କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମ ବାଲିପାଟଣା ବନ୍ୟା ଜଳରେ ବୁଡ଼ି ରହିଛି। ଲୋକମାନେ ଯିବା ଆସିବାରେ ବାଧାବିଘ୍ନ ହେଉଛି। ଗାଈ ଗୋରୁ ଖାଦ୍ୟ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। କାରଣ ଗାଈ ଗୋରୁ ଯେଉଁ ପଡ଼ିଆକୁ ଘାସ ଖାଇବା ପାଇଁ ଯାଆନ୍ତି ସେହି ସବୁ ପଡ଼ିଆରେ ବନ୍ୟା ପାଣି ଭରି ହୋଇ ରହିଛି। ନାଇଁ ନଥିବା ଅସୁବିଧାରେ ଗ୍ରାମବାସୀ ଓ ଗାଈ ଗୋରୁମାନେ ଅସୁବିଧାରେ ରହୁଛନ୍ତି। ଆପଣ ଆମ ଓଡ଼ିଶା କେ ନ୍ୟୁଜ୍ ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି ମଉସା ଜଣକ କେଉଁଭଳି ଭାବେ ସାଇକେଲରେ ଚଢ଼ି ରାଜପଥରେ ବନ୍ୟା ପାଣି ବୁଡ଼ି ରହିଥିବା ବେଳେ ସାଇକେଲ ଅଧାରୁ ଅଧିକ ଭାଗ ବୁଡ଼ି ରହିଛି। ଆପଣ ଦେଖୁଥିବେ ଦୋକାନ ବନ୍ୟା ପାଣିରେ ବୁଡ଼ି ରହିଛି। ଏଇଠୁ ଆପଣ ଅନୁମାନ କରୁଥିବେ ଗ୍ରାମବାସୀ କେଉଁଭଳି ପରିସ୍ଥିତିରେ ରହୁଥିବେ। ପଟ୍ଟାମୁଣ୍ଡାଇ ବାଲିପାଟଣା ଗ୍ରାମର ଲୋକମାନେ ମାର୍କେଟକୁ ଯାଇ ଡାଲି ଚାଉଳ ଖାଦ୍ୟ ଆଦି ନେଇ ଆସୁଛନ୍ତି। ଆଗକୁ କାଳେ ବନ୍ୟା ପାଣି ଅଧିକ ହେବ ବୋଲି ମନରେ ଭୟାବହ ହେଉଛି। ଆମେ ଆପଣଙ୍କୁ ଦେଖାଇବୁ ଭିଜୁଆଲ୍ ମାଧ୍ୟମରେ ବାଲିପାଟଣା ଗ୍ରାମରେ ଲୋକମାନେ ରହୁଥିବା ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି। ବନ୍ୟା ପାଣି ଅଧିକ ହେବାରୁ ଘର ମୋଟର ଜାତୀୟ କାର୍ ବନ୍ୟା ପାଣିରେ ବୁଡ଼ି ରହିଛି। ପଟ୍ଟାମୁଣ୍ଡାଇ ଗ୍ରାମ ବାଲିପାଟଣା ବନ୍ୟା ବିଭିନ୍ନ ସ୍ଥିତି ଅତି ଶୋଚନୀୟ ଅବସ୍ଥାରେ ଥିବାବେଳେ ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ହେଉନି। ଏଇଠୁ ଆପଣ ଚିନ୍ତା କରୁଥିବେ ପ୍ରଶାସନ ରାଜନେତା କେତେ ତତ୍ପର। ପଟ୍ଟାମୁଣ୍ଡାଇରୁ ରିପୋର୍ଟର କିଶୋର, ଓଡ଼ିଶା କେ ନ୍ୟୁଜ୍।